ସମର୍ପଣ ଏ ଶବ୍ଦର ଅର୍ଥ ବୁଝିବା ପାଇଁ ମହାଭାରତର ଗୋଟେ ଛୋଟ କାହାଣୀ କହିବି। ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଥାଏ। ପ୍ରଶ୍ନ ଉଠିଲା, କୃଷ୍ଣ କୌରବଙ୍କ ପାଇଁ ଲଢିବେ ନା ପାଣ୍ଡବଙ୍କ ପାଇଁ? କୃଷ୍ଣ କହିଲେ, ମୁଁ ଯୋଉଠି ଲଢିବି ନିରସ୍ତ୍ର ହୋଇ ଲଢିବି, ଏକା ଲଢିବି। ମତେ ଯୋଉ ପକ୍ଷ ବାଛିବ ତାର ପ୍ରତିପକ୍ଷ ମୋ ସେନାକୁ ନେଇଯିବେ। ପାଣ୍ଡବମାନେ କୃଷ୍ଣଙ୍କୁ ବାଛିଲେ। କୌରବ ଅତି ଖୁସିରେ କୃଷ୍ଣଙ୍କ ସେନା ନେଇଗଲେ। ପରେ କୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, ପାର୍ଥ, ମୁଁ ଶସ୍ତ୍ର ଉଠେଇବି ନାହିଁ, ମୁଁ ଏକା ଅଛି, ମୋ ସେନା ପ୍ରତିପକ୍ଷ ନେଇଗଲା। କଣ ଭାବି ଏ ନିରସ୍ତ୍ର କୃଷ୍ଣକୁ ତୁମେ ବାଛିଲ? କଣ ଚାହୁଁଛ ତୁମେ? ଜଡ ହସ୍ତରେ ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆପଣଙ୍କଠୁ କିଛି ଚାହୁଁନି, ମୁଁ ଆପଣଙ୍କୁ ବି ଚାହୁଁନି। ଏ ଧର୍ମ ଯୁଦ୍ଧରେ ତ ମୁଁ ନିଜକୁ ଆପଣଙ୍କୁ ସମର୍ପି ଦେବି ବୋଲି ଆପଣଙ୍କୁ ବାଛିଛି। ମୋ ସାରଥୀ ଭାବରେ, ମୋ ମାର୍ଗଦର୍ଶକ ଭାବରେ, ମୋ ଈଶ୍ୱର ଭାବରେ ଆପଣ ଯାହା କହିବେ ମୁଁ ତାହା କରିବି। ଆଉ ମୁଁ ଜାଣିଛି ତାହା ହିଁ ମୋ ଧର୍ମ। ଏଭଳି ବିଶ୍ୱାସ କେବଳ ସମ୍ପୂର୍ଣ୍ଣ ସମର୍ପଣ ସାଙ୍ଗରେ ହିଁ ଆସିପାରେ। ଆଉ ଯେବେ ଯେବେ କୌଣସି ଭକ୍ତ ଈଶ୍ୱରଙ୍କ ଉପରେ ଏଭଳି ସମର୍ପଣ ଦେଖେଇଛନ୍ତି, ସେ ଅର୍ଜୁନ ହୁଅନ୍ତୁ ବା ପ୍ରହ୍ଲାଦ, ଇତିହାସ ତାକୁ ମନେ ରଖିଛି।